କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ଆଜି ମହାବୀର cricket club with dreams cricket club Ghagrapal ତରଫରୁ ଆଜି 2 ଜଣଙ୍କର ମ୍ୟାଚ୍। ରେମୁଣା ବ୍ଲକ ମଙ୍ଗଳପୁର ପଞ୍ଚାୟତର ଘାଗରାପାଳଠାରେ ଘାଗରାପାଳ ପ୍ରିମିୟର ଲିଗ୍ ସିଜିନ୍ 7 କ୍ରିକେଟ tournament ଉଦ୍ଘାଟିତ ହୋଇଛି। ଘାଗରାପାଳ କ୍ରିକେଟ କ୍ଲବ ଆନୁକୂଲ୍ୟରେ 7 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟକୁ ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡା ଉଦ୍ଘାଟନ କରିଥିଲେ। ଭଲ ଖେଳି ଅଞ୍ଚଳର ତଥା ଜିଲ୍ଲାର ନାମ ରଖିବାକୁ ଆହ୍ୱାନ ଦେଇଥିଲେ। ଖେଳାଳିଙ୍କ ସହ ହାତ ମିଳାଇ ସେମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ବ୍ୟାଟିଂ କରି ବଲ୍କୁ ବାଉଣ୍ଡ୍ରି ଲାଇନ୍ ପାର କରିଥିଲେ। ଟୁର୍ଣ୍ଣାମେଣ୍ଟର ଡ୍ରିମ୍ 11, ଦୁର୍ଗା 11, ମହାବୀର 11 ଓ ଓମ୍ 11 ଆଦି ଚାରୋଟି ଦଳ ଅଂଶଗ୍ରହଣ କରିଛନ୍ତି। ବର୍ଷ ଶେଷ ରବିବାର ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ଡ୍ରିମ୍ 11 ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ମହାବୀର 11 ବ୍ୟାଟିଂ ଆରମ୍ଭ କରିଥିଲା। 8 ଓଭର ବିଶିଷ୍ଟ ଖେଳକୁ ଏମ୍ପାୟାର ଭାବେ ନୀଳକଣ୍ଠ ପ୍ରଧାନ ଓ ଅଜୟ ତରେଇ ପରିଚାଳନା କରୁଥିବା ବେଳେ ଜ୍ୟୋତିଶଙ୍କର ପ୍ରଧାନ ସ୍କୋରର ଏବଂ ଚନ୍ଦ୍ରଚୂଡ଼ ରାଉତ କମେଣ୍ଟ୍ରି ଦାୟିତ୍ୱ ସମ୍ଭାଳିଛନ୍ତି। କ୍ଲବର ସଭାପତି ଶ୍ରୀକାନ୍ତ ତରେଇ ଏବଂ ସମ୍ପାଦକ ସୁମନ ରାଉତଙ୍କ ନେତୃତ୍ୱରେ ଲିଟନ, ଚିନୁ, ପପୁ, ପାପୁଲୁ, ଗୁଡୁ, ଆଲୋକ, କୁନା, ରିକି ଆଦି ସଦସ୍ୟ ପରିଚାଳନା କରୁଛନ୍ତି।